ପୁରଦିଆ କଙ୍କଡ଼ା ସହିତ ମେଥି ପଲଉ। ଆବଶ୍ୟକ ସାମଗ୍ରୀ: କଙ୍କଡ଼ା 4ଟି, ଖୋଳ ଭିତରୁ ମାଂସ ବାହାର କରି ଧୋଇ ସଫା କରିବେ। କଙ୍କଡ଼ା ମାଂସ 200 ଗ୍ରାମ, ତେଲ 200 ଗ୍ରାମ, ପିଆଜ 3ଟି କଟା ହୋଇଥିବ, କଞ୍ଚା ଲଙ୍କା 8 ଗ୍ରାମ, ଅଦା 10 ଗ୍ରାମ କଟା ହୋଇଥିବ, ରସୁଣ 16 କୋଲା, ଗୋଲମରିଚ ଗୁଣ୍ଡ 1.5 ଚାମଚ, ଲୁଣ ସ୍ୱାଦ ଅନୁଯାୟୀ, ଧନିଆ ପତ୍ର କଟା ଅଳ୍ପ, କୋରା ଛେନା ଅଳ୍ପ, 4ଟି ଅଣ୍ଡାର କେଶର, ବାସୁମତୀ ଚାଉଳ 400 ଗ୍ରାମ, କିଛି ହଳଦୀ ଗୁଣ୍ଡ ଓ କିଛି ମେଥି ପତ୍ର। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ତେଲ ଗରମ କରି କଟା ପିଆଜ ଓ କଟା କଞ୍ଚା ଲଙ୍କାକୁ ପକାଇ କିଛି ସମୟ ପାଇଁ ଭାଜନ୍ତୁ। ସେଥିରେ କିଛି ଅଦା ଓ ରସୁଣ ବଟାକୁ ପକାଇ ପୁନର୍ବାର ଭାଜନ୍ତୁ। ତାପରେ କଙ୍କଡ଼ା ମାଂସ, ଲୁଣ, ଗୋଲମରିଚ ଗୁଣ୍ଡ ଓ ଅଣ୍ଡା କେଶର ପକାଇ ଭଲ ଭାବରେ କଷନ୍ତୁ। ତାହା ଶୁଖିଲା ଦେଖାଯିବା ପରେ ସେଥିରେ କଟା ଧନିଆ ପତ୍ର ପକାଇ ଟିକେ କଷି ସାରିବା ପରେ କାଢ଼ି ରଖନ୍ତୁ। ଆଗରୁ ଖାଲି ଖୋଳ ଥିବା କଙ୍କଡ଼ା ଭିତରେ ସେହି ମସଲା କଷାକୁ ପୂରେଇ ତା ଉପରେ ଛେନା କୋରାକୁ ପକାଇ ଦିଅନ୍ତୁ। ଭାତକୁ ରାନ୍ଧି ତାକୁ ଝରଝର ଅବସ୍ଥାରେ ହଳଦୀ ଗୁଣ୍ଡ ଗୋଳାଇ ଅଲଗା ରଖନ୍ତୁ। କଡ଼େଇରେ ତେଲ ଗରମ କରି ରନ୍ଧା ଭାତ, ଲୁଣ ଓ ଗୋଲମରିଚ ଗୁଣ୍ଡ ପକାଇ ଏପଟ ସେପଟ କରନ୍ତୁ। ବେକିଂ ଟ୍ରେରେ ତେଲ ଲଗାଇ ଉପରେ ବାସୁମତୀ ଚାଉଳରେ ରନ୍ଧା ଭାତକୁ ରଖି କିଛି ମେଥି ପତ୍ର ପକାନ୍ତୁ। ତା ଉପରେ ପୁରଦିଆ କଙ୍କଡ଼ା କଷାକୁ ରଖି କିଛି କୋରା ଛେନା ଛିଞ୍ଚି ଦିଅନ୍ତୁ। କୋରା ଛେନା କଙ୍କଡ଼ା ଉପରୁ ତରଳିବା ପର୍ଯ୍ୟନ୍ତ ଓଭାନରେ 5 ମିନିଟ୍ ପାଇଁ ରଖନ୍ତୁ। ତାପରେ ଗରମ ଗରମ ପରଷି ଖାଇବାକୁ ଦିଅନ୍ତୁ।